ଇଏ ଏକ ଅଶ୍ଚର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତ। ଏ ମୁହୂର୍ତ୍ତ ଆମ ଅବଶିଷ୍ଟ ଜୀବନରେ ଇଏ ସମ୍ପୂର୍ଣ୍ଣ ରୂପେ ସ୍ମୃତି ହେଇ ରହିବ ଆଉ ସମସ୍ତଙ୍କର ମନେ ରହିବ। ଏ ଶୁଭ ମୁହୂର୍ତ୍ତରେ ଲଗାତାର ଭାବରେ 75 ମସିହାରେ ଆମେ ପଢୁଥିବା ସାଙ୍ଗମାନେ 50 ବର୍ଷ ପୂର୍ତ୍ତି କରିଛୁ ଆଉ ଗୋଲ୍ଡେନ ଜୁବୁଲି ପାଳନ କରୁଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ସାରା ଚାଲୁ ରହିଛି। ଇଏ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଇଏ ନିଶ୍ଚିତ ରୂପେ ପ୍ରତିବର୍ଷ ଏମିତି ଚାଲୁ, ମୁଁ ଆଶା ରଖିବି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ଯୋଉ ଛୁଆ ଦିନର ବନ୍ଧୁମାନେ, ଯୋଉମାନେ ପ୍ରତିଦିନ ବସି ଆଲୋଚନା କରି ବିଭିନ୍ନ ପ୍ରକାର ଦିଗକୁ ପୁରା ତନ୍ନ ତନ୍ନ କରି ଦେଖି ସରସ ସୁନ୍ଦର କରିଛନ୍ତି। ମୋର ବନ୍ଧୁ ପ୍ରବୋଧ ଦାସ ହୁଅନ୍ତୁ, ଟୁବଲୁ, ଟୁନିଆ ପଣ୍ଡା, ଶିବାନନ୍ଦ, ଦୁର୍ଗା, ଏ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏମାନେ ତିନି ଚାରି ଜଣ ତାକୁ ଯୋଉଭଳି ଭାବରେ ସରସ ସୁନ୍ଦର କରିଛନ୍ତି, ତାଙ୍କୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ରଖନ୍ତୁ, ନିରୋଗ ଶରୀର, ସୁସ୍ଥ ଜୀବନ ଯାପନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଶିବବ୍ରତ ଘୋଷ, ସୁପର ଡିପର ଗ୍ରୁପର ଜଣେ ସକ୍ରିୟ ସଭ୍ୟ। ଆମେ ଆକ୍ଚୁଆଲି ଆମର ୟୁନିଟ୍ 2 ଅଶୋକନଗର ୟୁପି ସ୍କୁଲର ଆମେ ସବୁ ହାଫ୍ ପ୍ୟାଣ୍ଟ ବେଳର ସାଙ୍ଗ ସବୁ। ୟୁପି ସ୍କୁଲ ଗଲା, ତାପରେ ହାଇସ୍କୁଲ ଗଲା। ହାଇସ୍କୁଲ ଆମେ ପ୍ରାୟ ସମସ୍ତେ 1975 ମସିହାରେ ଆମେ ପାସ୍ ଆଉଟ୍ ହେଇଥିଲୁ। ସେ ଗୋଟେ ଗ୍ରୁପ ଫର୍ମେସନ୍ କରିଥିଲୁ, ସୁପର ଡିପର 75 ବ୍ୟାଚ୍। ସେଇ ଅନୁଯାୟୀ 2025ରେ ଆମର 50 ବର୍ଷ ପୂର୍ତ୍ତି ଅବସରରେ ଆମେ ଆମ ଗ୍ରୁପର ଗୋଟେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେ କାର୍ଯ୍ୟକ୍ରମ ଅନୁଯାୟୀ ଆମେ କିଛି ସମାଜ ସେବା କାର୍ଯ୍ୟକ୍ରମ କରିଥିଲୁ, ଯୋଉଥିରେ କି ଆମେ ବାଳାଶ୍ରମ, ଗୋଟେ ଜୀବନ ଜ୍ୟୋତି ଆଶ୍ରମ ଯାଇଥିଲୁ, ବୃଦ୍ଧାଶ୍ରମ ଯାଇଥିଲୁ। ସେଠି କିଛି ରନ୍ଧା ଖାଦ୍ୟ ବଣ୍ଟା ହେଇ କିଛି ପୋଷାକ ବଣ୍ଟନ କରାଯାଇଥିଲା। ତାପରେ ଗୋଶାଳା ଯାଇଥିଲୁ, ସେଠି ଗୋ ଖାଦ୍ୟ ଆଉ କିଛି କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମେ ଗୋଟେ ପଖାଳ ଦିବସ କରିଥିଲୁ। ତାପରେ ସେଇ ଗୋଟେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ସ୍ମୃତି ବନ ଅଛି, ଆମେ ସେଠି ଆମର ଗ୍ରୁପ ତରଫରୁ ଗୋଟେ ଗଛ, ଆମର ଆଉ 10 ଜଣ ସଭ୍ୟ କିଛି ଜାଗା ଆମେ 8000 ଟଙ୍କା ଡିପୋଜିଟ୍ କରିକି ପ୍ରତ୍ୟେକ ଗୋଟେ ଗୋଟେ ଗଛ ବୃକ୍ଷରୋପଣ କରିଥିଲୁ। ତାପରେ ତାର ସେ କାର୍ଯ୍ୟର ଶେଷ ପର୍ଯ୍ୟାୟଟା ଟିକେ ଯଦିଓ ଲେଟ୍ ହେଇଗଲା, ଆଜି ତାର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ କରିଥିଲୁ। କିଛି ମ୍ୟୁଜିକ ପ୍ରୋଗ୍ରାମ ଆଉ ମହିଳା ସଭ୍ୟମାନଙ୍କ ଭିତରେ କିଛି କମ୍ପିଟିସନ ପ୍ରୋଗ୍ରାମ ଏମିତି କରିକି ଆଜି ଏ କାର୍ଯ୍ୟକ୍ରମ ଆଜି ସମାପ୍ତ ହେଲା। ଧନ୍ୟବାଦ। ସେ କଥା କହି ହୁଏନି। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ମୋର ଏଠି କେତେ ଜଣ ସାଙ୍ଗ ଅଛନ୍ତି। ମୁଁ ଚାକିରି କାଳରେ ବାହାରେ ବୁଲୁଥିଲି। ଯେତେବେଳେ ବୁଲି ବୁଲିକି 50 ବର୍ଷ ପରେ ଆସେ, ଏ ସାଙ୍ଗମାନଙ୍କୁ କେତେ ଜଣ ଅନାଏ, ମୁଁ ଚିହ୍ନି ପାରିଲିନି। ସେମାନେ ମତେ ଚିହ୍ନନ୍ତି ଯେ ଇଏ ଟୁବୁଲୁ ବୋଲି। ସେ ଏଇଠି ବି କହିଦଉଛି, ଏ ଅରୁଣ ପ୍ରସାଦ ମିଶ୍ର, ସେ ପିଲାବେଳୁ ସାଙ୍ଗ। ତାକୁ ମଝିରେ ଦେଖା ହୁଏ, ତାକୁ ଭୁଲିନି। ଟୁନିଆ ପଣ୍ଡା ବି ଦେଖା ହୁଏ, ଏକୁ କିନ୍ତୁ ବହୁତ ଦିନ ପରେ ଦେଖିଲି। ଇଏ ଦେବଦାସ ମହାନ୍ତି, ତାକୁ ବି ପରେ ଦେଖିଲି। ମାନେ ଯେତେବେଳେ ଆପଣ ଭାବିବେ 50 ବର୍ଷରେ ଆମେ କଣ ଆଉ ଗୋଟେ ସେଇ ଛୋଟ ପିଲା, ସେ ବାଲ୍ୟ ଜଗତ ପଳେଇ ଯାଇଛୁ। ତ ସେଇ ମାହୋଲ କେବେ ଫେରି ଆସିବ ବୋଲି ସେଇ ଚିନ୍ତାରେ ଆମେ ଥିଲୁ। ସେ ବହୁତ ମାଟା ବହୁତ ଖୁସି ଲାଗୁଛି। ଖାଇ ବହୁତ ଖୁସି, ବହୁତ ପ୍ରକାର ମାନେ ନୂଆ ନୂଆ ଏକ୍ସପିରିଏନ୍ସ ହଉଛି। ମୁଁ ତ ବର୍ତ୍ତମାନ ବି 15 ଜଣଙ୍କୁ, 7-8 ଜଣଙ୍କୁ ଚିହ୍ନି ପାରିଲିନି। ଯେତେବେଳେ ନାଁ ମନେ ପଡିଲା ତାଙ୍କର, କେତେ ପ୍ରକାର ମାନେ ଚିନ୍ତାଧାରା ପଳେଇ ଆସିଲା। ଆଉ ବହୁତ ଖୁସି। ଏଇଟା ଆମ ମାନେ ମିଷ୍ଟର ମାନଙ୍କର ସାଙ୍ଗ, ୟୁପି ସ୍କୁଲ ସାଙ୍ଗ ମାନଙ୍କର ଗେଟ୍ ଟୁଗେଦର ହେଇଛି। 58 ମାନେ 50 ବର୍ଷ ହେଇଗଲା ପୂର୍ତ୍ତି ତାଙ୍କର। ଆଉ ବହୁତ ଆନନ୍ଦିତ ଆମେ, ମାନେ ବହୁତ ମଜା କଲୁ, ବହୁତ ଆମେ ମାନେ ବି ବହୁତ ଖୁସି। ବହୁତ ଦେଖିକି ବହୁତ ଭଲ ଲାଗୁଛି। ସମସ୍ତେ ମାନେ କଣ କହିବି ଆଉ, ମାନେ ଭାଷା ବି ନାହିଁ ମୋ ପାଖରେ। ପୁରୁଣା ସ୍ମୃତିକୁ ଫେରି ପାଇଛନ୍ତି ପ୍ରାୟ ଲୋକ ତ। ମାନେ ପୁରା ଅନ୍ତରରୁ ଅନ୍ତରରୁ ଆନନ୍ଦ ବାହାରୁଛି, ଆଉ କିଛି କହିପାରୁନି।